ବ୍ୟାଟେରୀ 107 ଯୋଉ ଗୋଟେ ଦେବା କ'ଣ କହୁଛନ୍ତି ସେଇଟା ଗୋଟେ ଲାଗିଛି ମୋ ଉପରେ, ବଟ୍ ମୁଁ ଦେଖନ୍ତୁ ମୁଁ ତ ଆପଣଙ୍କ କେତେ ଜଣ ନାଁ ଲାଗିଛି? ମୋ ନାଁରେ ଲାଗିଛି, ମୋ ମା ନାଁରେ ଲାଗିଛି, ପ୍ରମିଳା ମା ନାଁରେ ଲାଗିଛି, ଆଉ ମୋର ଗୋଟେ ଷ୍ଟାଫ୍ ଅଛି କୁନା ସେଠୀ ତା ନାଁରେ ଲାଗିଛି। ଲାଗିଲେ କ'ଣ ହେଲା, ମୁଁ ତ ମୁଁ ମୋ ଲଢ଼େଇ ତ ଲଢ଼ୁଛି ମୋ ପୁଅ ପାଇଁ, ମୁଁ ତ ତାଙ୍କ ଘରକୁ ଯାଇକି ଲଢ଼ୁନି କି ତାଙ୍କୁ କିଛି କହୁନି, ତାଙ୍କେ ନିଜେ ହିଁ ମୋର ପାଲ ପାଲକୁ ଭାଙ୍ଗିଦେବା। ଆପଣ ଦେଖିଛନ୍ତି କୋଉ ଭିଡ଼ିଓରେ କି ତାଙ୍କୁ ମୋର ଉଲଟା କ'ଣ କିଛି ହାର୍ମ କଲା ବେଳେ ଆପଣ ଦେଖିଛନ୍ତି କି ନା, ମୋ କୁନା କିଏ ହାର୍ମ କଲା, ନା ପ୍ରମିଳା ମା ହାର୍ମ କଲା, ନା କିଏ ମୋହିନୀ ମୋ ମା ଯିଏ ହାର୍ମ କଲା, ଆଙ୍କେ ସମସ୍ତେ କିଏ ତ କାହାକୁ ହାର୍ମ କରୁନାହାନ୍ତି, ମାନେ ତାଙ୍କେ ଉଲଟା ଅନ୍ନେସେସରି ଆମକୁ ହାର୍ମ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ମାଆକୁ ବ୍ଲାଉଜ ଚିରିକି ପିଟିଥିଲେ, ଆଉ ମୋ ମାଆକୁ ଦୁଇ ଅକ୍ଷର ଭାଷା, ମୋତେ ଦୁଇ ଅକ୍ଷର ଭାଷା କହିକି ବେକ ଚିପିବାକୁ ଆସିଲେ, ଆଉ ମାଆକୁ ଗୋଇଠା ନାତ ମାରିକି ଦୁଇ ଅକ୍ଷର ଭାଷା, ଆଉ ଆପଣ ଦେଖୁଥିବେ ତାଙ୍କ ପୁଅ ମୋ ଶ୍ୱଶୁର ଏପର୍ଯ୍ୟନ୍ତ ଯାହା ସବୁ ଭାଙ୍ଗା ଭାଙ୍ଗି କରି ଚିରାଚିରି କରୁଥିଲେ, ଫିର୍ ବି ପବ୍ଲିକ ଆସିକି ମୋତେ ସପୋର୍ଟ କରିକି ଖରା ବର୍ଷାରୁ ବଞ୍ଚଉଛନ୍ତି। ଆଙ୍କେ ହଁ ଜାଣିଛି, ବଟ୍ ଦେଖନ୍ତୁ ISC ସାର୍ ଆଗରେ ଏସବୁ ଜିନିଷ ହେଇକି ବି ସିଏ ଗୋଟେ ଲେଡ଼ିଜ୍କୁ କ'ଣ ସପୋର୍ଟ କରି ଓଲଟା ଆମ ନାଁରେ କେସ୍ ମାନେ ପକାଉଛନ୍ତି, ସେଇଟା ତ ସଲ୍ଭ କରିପାରୁନାହାନ୍ତି, ଓଲଟା ତ ଝିକିକି ମୋତେ କାଢ଼ିଛନ୍ତି। ମୁଁ ବି ଜାଣିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ସମସ୍ତଙ୍କୁ କି ସାର୍ଙ୍କ ପାଖରେ କ'ଣ ହାଇକୋର୍ଟ ମାନେ ଅର୍ଡ଼ର ଦେଇଥିଲେ କି ମୋତେ ଝିକିକି ବାହାରୁ କାଢ଼ିବା ପାଇଁ? ନାଇଁ ନା, DNA ଟେଷ୍ଟ କ'ଣ କହୁଛି ଆପଣ ଜାଣିପାରୁନାହାନ୍ତି କି DNA ଟେଷ୍ଟ ଦିନେଶର ମୁଁ ସ୍ତ୍ରୀ ହେଲି କି, ଆଉ ଦିନେଶ ମୋ ସ୍ୱାମୀ ଆଉ ତା ଛୁଆର ବାପା ସିଏ ହେଲି କି, ସବୁ ଜାଣିକି କାହିଁକି ଏସବୁ କରୁଛନ୍ତି? ଫିର୍ ବି ମୁଁ ତାଙ୍କ ଘରକୁ ଯିବା ମୋତେ କିଛି ଆବଶ୍ୟକ ନାହିଁ କି ଇଣ୍ଟରେଷ୍ଟ ନାହିଁ କି ମୁଁ ପଇସା ପାଇଁ ଆସିନି, ମୁଁ ମୋ ହଜବେଣ୍ଡ ପାଇଁ ମୁଁ ଆସିଛି, ମୋ ହଜବେଣ୍ଡ ମୋତେ ଗୋଟେ ୱାଇଫ୍ର ଷ୍ଟାଟସ୍ ପାଇଁ ମୁଁ ବସିଛି, ଦେନ୍ ମୁଁ ଗୋଟେ ପିଲା ଯେଉଁ 19 ମାସର ଅଛି କାଲି ସକାଳକୁ ସ୍କୁଲ ଯିବ, ଦେନ୍ ଏଇସବୁ ସେଥିପାଇଁ ମୁଁ ତାର ଫ୍ୟୁଚର ବିଷୟରେ ଭାବିକି ମୁଁ ଏଇ ଧାରଣାରେ ବସିଲି ତାର ଫାଦର ଷ୍ଟାଟସ୍, ଆଉ ଯେଉଁ ତାକୁ କାହିଁକି ଧରାଯାଉନି, ତାକୁ କାହିଁକି ତଦନ୍ତ କରାଯାଉନି, ସେ ଝିଅଟାକୁ କାହିଁକି ତଦନ୍ତ କରାଯାଉନି କି ତା ସାଙ୍ଗରେ ମ୍ୟାରେଜ୍ କରା ମାନେ ହେବାକୁ ଥିଲା କି ନାହିଁ, ସେ ପଚାରନ୍ତୁ କାହିଁକି ତାକୁ ଆରେଷ୍ଟ କରାଯାଉନି, କାହିଁକି ସବୁ ମୋ ଘର ଭାଙ୍ଗା ଭାଙ୍ଗି କରୁଛନ୍ତି, ଦିନେଶକୁ ଏ ଡାକାଯାଉ, ଡକେଇକି ତାକୁ ଏ ଜିନିଷ କାହିଁକି ପଚାରୁନାହାନ୍ତି, କାହିଁକି ଆରେଷ୍ଟ କରାଯାଉନି, ଏସବୁ ତାକୁ ଯଦି ଡକେଇଦେଲେ ତ ସବୁ ସମାଧାନ ତ ହେଇଯିବ, ଏ ନୋଟିସ୍ ପଠେଇକି ମୋତେ କ'ଣ ଡରେଇବାକୁ ଚେଷ୍ଟା କରୁଛନ୍ତି ଆପଣ? ମୁଁ କିଛି ଡରିବାର ନାହିଁ, ବିକଜ୍ ଦୀପ ପଟ୍ଟନାୟକ ସାର୍ ଅଛନ୍ତି ଯେଉଁଠିକି ମୋ କେସ୍ ଲଢ଼ୁଛନ୍ତି, ଦେନ୍ ପ୍ରମିଳା ମା ବି ମୋ ସାଙ୍ଗରେ ଅଛନ୍ତି ଏଇ ଲଢ଼େଇରେ, ଆଉ ମୋତେ କିଛି ଡରିବାର ନାହିଁ, ମୁଁ ଏମିତି ହିଁ ବସିଥିବି। ଆପଣ ତ ଦେଖୁଛନ୍ତି ଯାହା ହେଉଛି, ଆପଣ ପବ୍ଲିକ ସବୁ ଦେଖୁଛି, ମୁଁ ଜାଣିଛି କି ମୋତେ ନିଶ୍ଚିତ ନ୍ୟାୟ ମିଳିବ। ଆଜ୍ଞା କ'ଣ ଦଫା ଲାଗିଛି, ମୁଁ ସେଗୁଡ଼ାକ ଡରିବାର ନାହିଁ, କୋର୍ଟ ସମ୍ମାନ ଦେଇକିରି ମୋତେ ନୋଟିସ୍ ଗୋଟେ ପଠାଇଛନ୍ତି, ଆହୁରି ଗୋଟେ କ'ଣ ସଦ୍ୟ ଆଉ ଗୋଟେ କ'ଣ ନୋଟିସ୍ ପଠେଇବେ, ନୋଟିସ୍ କୋର୍ଟରୁ ସମ୍ମାନ ଦେଇକିରି ମୁଁ ନୋଟିସ୍ ରଖିବି, କୋର୍ଟରେ ଠିଆ ହେବି, ମୋର ଦୀପିକାକୁ ଛାଡ଼ିବିନି, ଯିବା ଆସିବା କରିବି, ଏଇଠି 19/8/2023ରେ ଠିଆ ହେବା ପାଇଁ ଆସିଛି, ମୁଁ କାହିଁକି ଅସମ୍ମାନ କରିବି, ମୁଁ ଯାଇ ଠିଆ ହେଇଯିବି ନା, ଯାହା ହେଲେ ମଧ୍ୟ ତହସିଲ ଅଫିସରେ ମାନେ ଯାଇ ଠିଆ ହେବା ପାଇଁ ନୋଟିସ୍ ଆସିଛି, ଏଗୁଡ଼ାକ କ'ଣ ଅଛି ମାନେ ନ୍ୟାୟ ଆମେ ସମ୍ମାନ ଦେଉଛୁ କୋର୍ଟ ତରଫରୁ, ମୁଁ ଭାବୁଛି ଆମ ଝିଅକୁ ଏ କୋର୍ଟ ତରଫରୁ ଯେଉଁ ନୋଟିସ୍ ହେଲା ଫାଷ୍ଟ ମାନେ ତାର ସ୍ୱାମୀର ହକ ପାଇଁ ଆସିଲା ବୋଲି ମୁଁ ଭାବୁଛି, ଆଉ ଯାଉ ଭଗବାନ ଦୟାରୁ, ଆଉ କୋର୍ଟରେ ଠିଆ ହେବୁ ମାନେ ଜାଲ ତ ଗୋଟେ ତା ଦାଣ୍ଡରେ ବସିଛୁ ବୋଲିକି ଜାଲ ଗୋଟେ ହେଇଛି ନା, ଆଉ ନହେଲେ ଆଉ କାହା ଦାଣ୍ଡରେ ବସିଲୁନୁ? ଆଜ୍ଞା ଏଗୁଡ଼ା ଘୋ ମାନେ ଯେଉଁ ଛାନିଆ ଡର ଚମକ ଡରେଇକିରି ସବୁ ସେଇଥିରୁ ଫେଲର ହେଲେ, ଏଇଟାରୁ ଏବେ କ'ଣ ଯେ କୋର୍ଟ ତରଫରୁ, କୋର୍ଟ ତରଫରୁ ଠିକ ଆମେ ସମ୍ମାନ ଦେବୁ, କୋର୍ଟକୁ ସମ୍ମାନିତ ଦେବୁ, ଆମର ଲୟର ମଧ୍ୟ ଅଛନ୍ତି, ମାଜିଷ୍ଟ୍ରେଟ ସାହ ଜଜ୍ ସାହ ସମସ୍ତେ ଅଛନ୍ତି, ସତ୍ୟର ଜୟ ହେବ, ସତ୍ୟ ନ୍ୟାୟ ମିଳିବ। ଆଜ୍ଞା ଗୋଟିଏ ଜିନିଷ ବହୁତ ଷଡ଼ଯନ୍ତ୍ର ଥିଲା ସେଇଥିରୁ ଫେଲର ହେଲା, ଟଙ୍କା ପଇସାରୁ ହେଲା ସେଇଥିରୁ ଷଡ଼ଯନ୍ତ୍ର ହେଲା, ହେଲାନି ତାପରେ ବି ଲୋକ ଗୋଟେ ଡାକି ଆଣି ବସେଇଲେ ସେଇଥିରୁ ହେଲେ ମଧ୍ୟ କିଛି ହେଇ ଫରକ ପଡ଼ିଲାନି, ସବୁଆଡ଼ୁ ଷଡ଼ଯନ୍ତ୍ର କରି ବଦନାମି କରିବା ପାଇଁ ମୋତେ, ଯେ ମୁଁ କ'ଣ ଡରିବା ବାଲା ନା, ମୁଁ ମାନେ କାହାକୁ ଖାତିରି କରିହେବାଲା, କିଛି କାହାକୁ ଖାତିରି କରିବିନି କି ଡରିବିନି, ଏବେ କେତେ ପ୍ରକାର ରଙ୍ଗ ଦେଖାଉଛନ୍ତି ମୁଁ ଡରିବିନି, କିନ୍ତୁ ସାଇ ବାସିନ୍ଦା ସହଯୋଗ
ବ୍ରହ୍ମପୁରବାସୀ ସହଯୋଗ ବହୁ ଜାଗାରୁ ଲୋକ ଆସିକରି ଦେଖୁଛନ୍ତି। ପୁରୀରୁ ଆସିଥିଲେ ଆମର ଇଏ ଅଗଷ୍ଟ 15 ଦିନ କେତେ ପିଲା ଆସିଥିଲେ, ସଟା ଫଟା ଗୁଣ୍ଠୁରରୁ ଆସିଥିଲେ। ଏବେ ଆମ ଝିଅକୁ ଏଇଠି ଚିକିଟରୁ ଆସିଛନ୍ତି ଗୋଟେ ସମାଜସେବୀ, ସିଏ ଆସିଛନ୍ତି ସହଯୋଗରେ ହାତ ବଢ଼େ ବୋଲି। ଆସିକରି ପଳେଇଲେ ହବନି, ଆସିକରି ଝିଅ ପାଖରେ ସହଯୋଗ କରିବା ନିହାତି ଦରକାର, ଆଉ ସାହସ ବଢ଼ିବା ଦରକାର। ଝିଅ ଆମର ହାରିନି କି ହାରିବ ନାହିଁ, ମୁଁ ଡରିନି କି ଡରିବାର ନାହିଁ।